ନବ ଦାସ ହତ୍ୟା ଘଟଣାରେ ନୂଆ ମୋଡ଼। ଗୋପାଳ ନବ ଦାସକୁ ମାରିଛି ନା ଆଉ କିଏ? ବନ୍ଧୁଗଣ, ନବ ଦାସ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋପାଳ ନବ ଦାସଙ୍କ ହତ୍ୟାକାରୀ ନା ଆଉ କିଏ, ସେ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ଖୁଲାସା ହୋଇଛି। ବନ୍ଧୁଗଣ, ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଘଟଣା ଦିନ ସ୍ୱାସ୍ଥ୍ୟ ବିଭାଗ ଗାଡ଼ିକୁ ମଧ୍ୟ 5 ରାଉଣ୍ଡ ଗୁଳି ହୋଇଥିଲା। ଗୋପାଳଙ୍କ ବନ୍ଧୁକରୁ ତିନି ଗୁଳିରୁ ଗୋଟେ ବ୍ଲାଙ୍କ ଫାୟାରିଂ ଏବଂ ଗୋଟିଏ ଅକାମୀ ହୋଇଥିଲା। ଅନ୍ୟ ଏକ ଗୁଳିର ଖୋକା ଏପର୍ଯ୍ୟନ୍ତ ମିଳୁନଥିବା ଓକିଲ ସୂଚନା ଦେଇଛନ୍ତି। ତେବେ ଓକିଲଙ୍କ ଏହି ସୂଚନା ପରେ ସାରା ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ତେବେ ଓକିଲ ଜଣଙ୍କ ଏହା ମଧ୍ୟ କହିଥିଲେ ଯେ ଏହା ଗୋଟିଏ ପ୍ରି ପ୍ଲାନିଂ ମର୍ଡର। ସେଦିନ ଗୋପାଳ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ସେ ବ୍ଲାଙ୍କ ଫାୟାରିଂ କରିଥିବା ସେ କହିଛନ୍ତି। ଅନ୍ୟ କେହି ଦୂରରେ ଥାଇ ଗୁଳି କରିଥାଇପାରନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ପୋଲିସ ଚାର୍ଜସିଟ୍ରେ ରକ୍ତ ଭିଜା ସାର୍ଟ ମିସିଂ ଥିବାରୁ ଏହା ଆହୁରି ସନ୍ଦେହ ହେଉଛି। ତେବେ ଆପଣଙ୍କ ମତାମତ କ'ଣ, ତାହା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।